ସ୍ୱଚ୍ଛତା ଡ୍ରାଇଭ୍ କେମିତି ଚାଲିଛି ବିଭିନ୍ନ ଟ୍ରେନ୍ରେ ଷ୍ଟେସନ୍ରେ ତାହା ନିଜେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବର୍ତ୍ତମାନ ଦେଖୁଛନ୍ତି, ଆଲୋଚନା କରୁଛନ୍ତି ଲୋକଙ୍କ ସହିତ, ପବ୍ଲିକ୍ ରିଆକ୍ସନ୍ ନେଉଛନ୍ତି, ପବ୍ଲିକ୍ ଫିଡ଼୍ବ୍ୟାକ୍ ନେଉଛନ୍ତି, ରେଗୁଲାର ପାସେଞ୍ଜର ଯେଉଁମାନେ ସେମାନଙ୍କ ପାଖରୁ ପଚାରି ବୁଝୁଛନ୍ତି। ଆମେ ସେମିତି ପାସେଞ୍ଜରମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। ଜି ଆପଣ ବାତ୍ କିଆ ରେଲୱେ ମିନିଷ୍ଟର ସେ ତ ରେଲୱେ ମିନିଷ୍ଟର ସେ ବାତ୍ କିଆ ଆପଣ ତ କ୍ୟା କ୍ୟା ଆପଣ କୁଛ ବୋଲା ଉନସେ କୁଛ ରିଫର୍ମେସନ ଚାହିଏ ଟ୍ରେନ ମେ କ୍ୟା ଚାହିଏ। ହଁ ଓ ଦୋ ଚିଜ ମେରେ ସାଥ ବାତ ହୁଆ, ଏକ ହୁଆ ଇଏ ଯୋ ପବ୍ଲିକ ମାନେ ପାସେଞ୍ଜର ଟ୍ରେନ୍ସ ଆର ଫିଚ ଆର କନଭର୍ଟେଡ ଇନ ଟୁ ସ୍ପେଶାଲ ଟ୍ରେନ। ହି ଟୋଲ୍ଡ ମି ଦ୍ୟାଟ ଇଟ ଇଜ ଇମିଡ଼ିଏଟଲି ସୁଡ଼ ବି ସଲ୍ଭ, ଦିସ ପ୍ରୋବ୍ଲେମ ୱିଲ୍ ବି ସଲ୍ଭ ଇମିଡ଼ିଏଟଲି। ଆଣ୍ଡ ସେକେଣ୍ଡ ଥିଙ୍ଗ ଆଇ ଇଏ ଥ୍ୟାଙ୍କସ ହିମ୍ ଫର ହିଜ୍ ଆକ୍ଟିଭିଟି ଇନ୍ କରମଣ୍ଡଲ ଏକ୍ସପ୍ରେସ। ଆଇ ନେଭର ଫାଉଣ୍ଡ ସାଚ ଏ ମିନିଷ୍ଟର ହୁ ପ୍ରେଜେଣ୍ଟ ଫିଜିକାଲି ଆଣ୍ଡ ମୋବାଇଲାଇଜ ଦ୍ୟାଟ ୱାର୍କ। ୱି ଆର ପ୍ରାଉଡ଼ ଅଫ ଦେମ୍। ଆଣ୍ଡ ହ୍ୱାଟ ଏଭର ଆଇ ଭିଜିଟ ଇନ୍ ୟୁଏସ୍ଏ, ଦ ରୋଡ଼ସ ହେୟର ଆଫ୍ଟର କମିଂ ଫ୍ରମ ୟୁଏସ୍ଏ 2016 ଆଇ ସ ଦ ରୋଡ଼ ଆର କମିଂ ହେୟର ଫ୍ରମ ୟୁଏସ୍ଏ। ୱି ଆର ପ୍ରାଉଡ଼ ଅଫ ଆୱାର ଗଡ଼କରି ଆଣ୍ଡ ୱି ଆର ପ୍ରାଉଡ଼ ଆୱାର PM Mr. Modi. You have given any suggestion to him? Thanks him for the activity and also I request him to convert the special train into passenger. ତେବେ ଆମେ ଆଲୋଚନା କରିବା। ଆଉ କିଛି ଛାତ୍ରୀ ମଧ୍ୟ ଥିଲେ ଯେଉଁମାନଙ୍କ ସହିତ ଆଜି ମିନିଷ୍ଟର ଆଲୋଚନା କଲେ। ତେବେ ଝିଅ, ତୁମକୁ ମିନିଷ୍ଟର କ'ଣ କହିଲେ, ତୁମେ ତାଙ୍କୁ କ'ଣ କହିଲ? ଆମେ ଏବେ ଯାହା ସ୍କୁଲରୁ ଆସୁଛୁ, ମାନେ ଆମେ ଘରକୁ ଯାଉଛୁ, ଏବେ ଯେହେତୁ ଛୁଟି ଅଛି, ତ ମିନିଷ୍ଟରଙ୍କୁ ଆମେ ଏହା କହିଲୁ ଯେ ଆମେ ଯେହେତୁ ଏବେ ଟ୍ରାଭେଲ କରୁଛୁ, ତ 2-3 ଘଣ୍ଟା ପରେ ଆମ ଜାଗା ମାନେ ଆମେ ଯେଉଁଠି ଘର ଲୋକେସନ ଆସିବ, ତ ଆଉ 2-3 ବଗି ବଢ଼େଇଲେ ଆମର ପ୍ରୋବ୍ଲେମଟା ସୁବିଧା ହେଇପାରନ୍ତା, ଯେ ବହୁତ ସମୟ ଠିଆ ହେବାକୁ ପଡ଼ୁଛି, ତ ବହୁତ ପାସେଞ୍ଜର ମାନେ ଖେଳିଛନ୍ତି ଯେହେତୁ, ତ ଆମେ ତାଙ୍କୁ ସେୟା କହିଲୁ। ତ ସେ ବହୁତ ଭଲ ବିହେଭ କଲେ, ସେ ଆଗମନ ବି ଅଛନ୍ତି ଆମର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ, ଆଉ ସେ କହିଲେ ବି ଯେ ୟା ଉପରେ ସେ କାମ କରିବେ ଆଉ 2-3 ବଗି ବଢ଼େଇବେ। ଏଥିରେ ଆଗରୁ କେବେ ଆପଣ ଦେଖିଛନ୍ତି କୌଣସି ଏମିତି ମିନିଷ୍ଟର ନିଜେ ଆସିକି ଲୋକଙ୍କ ସହିତ ମିଶନ୍ତି? ନା, ସେଇଟା ହିଁ ବହୁତ ଷ୍ଟ୍ରେଞ୍ଜ କଥା। ଆମେ ବହୁତ ଲକି ଫିଲ୍ କରୁଛୁ ଯେ ଆଜି ହିଁ ଆମେ ଆସିଛୁ, ଆଉ ଆଜି ହିଁ ମିନିଷ୍ଟର ମାନେ ନିଜେ ଟ୍ରେନ୍ରେ ଟ୍ରାଭେଲ କରିକରି ଲୋକମାନଙ୍କର ସୁବିଧା ଅସୁବିଧା ବୁଝୁଛନ୍ତି, ଆଉ ତାଙ୍କ ସାଙ୍ଗେ ଏତେ ଭଲ କିଣି ଇଣ୍ଟରାକ୍ଟ କରୁଛନ୍ତି, ଫଟୋ ଉଠିଲାରେ ବି କିଛି ପ୍ରୋବ୍ଲେମ୍ ନାହିଁ, ସେ ବହୁତ ଭଲ ଇଣ୍ଟରାକ୍ଟ କରୁଛନ୍ତି, ସେପାଇଁ ବହୁତ ଖୁସି ଲାଗିଲା ତାଙ୍କୁ ଦେଖିକି। ମାନେ ଆଗରୁ କେବେ ଦେଖା ହେଇଛି ମିନିଷ୍ଟରଙ୍କ ସହ? ନା, କେବେ ଦେଖା ହେଇଥିଲେ ପ୍ରଥମ ଥର, ଆଉ ଆ ପୂର୍ବରୁ ଦେଖିଥିଲୁ ଚିଫ୍ ମିନିଷ୍ଟରଙ୍କୁ, କିନ୍ତୁ ୟା ପରେ ଏବେ ପ୍ରଥମ ତାଙ୍କୁ ଦେଖିଲୁ। ହଁ, ମୋତେ ବହୁତ ଭଲ ଲାଗିଲା, ମିନିଷ୍ଟର ଆସିଲେ ଆମ ସହିତ କଥା ହେଲେ, ଆଉ ଲୋକମାନଙ୍କର ପ୍ରୋବ୍ଲେମକୁ ଶୁଣିଲେ, ସେ ବି ଲୋକମାନଙ୍କ ପ୍ରୋବ୍ଲେମ ଶୁଣି କହିଲେ କି ଯେ ତାଙ୍କ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁ, ତ ସେଇଟା ଭଲ ଲାଗିଲେ ଯେ ତାଙ୍କର ସେ ଆସିକି ଲୋକମାନଙ୍କ ସହ ନିଜେ ଇଣ୍ଟାକ୍ଟ କରିକି କଥା ହେଉଛନ୍ତି, ପ୍ରୋବ୍ଲେମକୁ ସେ ଦେଖୁଛନ୍ତି କ'ଣ କ'ଣ ହେଉଛି, ତ ସେଇଟା ବି ଭଲ ଲାଗିଲା। ହଁ, ଆମେ ଯେହେତୁ ଷ୍ଟୁଡେଣ୍ଟ, ଆମେ ତ ଏତେ ଫ୍ରିକୁଏଣ୍ଟ ଟ୍ରାଭେଲ କରୁନା, ତ ଆଜି ଆମେ ହଷ୍ଟେଲରୁ ଯାଉଛୁ ଘରକୁ, ତ ଏତେ ସେମିତି ଟ୍ରେନ୍ରେ ଟ୍ରାଭେଲ, ହଁ ଟ୍ରେନ୍ରେ ମାନେ କମ୍ ପ୍ରାଇସ୍ ମାନେ କନଭିନିଏଣ୍ଟ ହେଇଯାଏ, ତ ଏତେ ସାରା ଜିନିଷ ସହିତ ବି, ତ ଆଜି ଆମେ ଲକିଲି ଆମେ ଆଜି ଆସିଛୁ, ଆଜି ସାଙ୍ଗେ ସାଙ୍ଗେ ଦେଖା ହେଲା, ଏମିତି କେଉଁ ମିନିଷ୍ଟର ଦେଖା କରନ୍ତିନି ସମସ୍ତ ସହିତ, ଆଉ ଏମାନେ ଯଦି ବି ହୁଏ ତ ପ୍ରୋଗ୍ରାମ ହୁଏ, ଏମିତି ପବ୍ଲିକଲି ଆସିକି କାହା ସହ ଇଣ୍ଟରାକ୍ଟ କରନ୍ତିନି, ତ ସାର୍ ଆସିଲେ ଆମ ସାଙ୍ଗେ ଫଟୋ ଉଠିଲେ, କଥା ହେଲେ, ଇଣ୍ଟରାକ୍ଟ କଲେ, ପ୍ରୋବ୍ଲେମ୍ସ ବୁଝିଲେ, ତ ବହୁତ ଖୁସି ଲାଗିଲା ସବୁ ଦେଖିକି। ମିନିଷ୍ଟରକୁ ଆପଣ କିଛି କହିଲେ, ଯେମିତି କହିଲେ କିଛି ବଗି ବଢ଼େଇବା? ହଁ, ସେ ସେଇ ସେମ୍ ପ୍ରୋବ୍ଲେମ କି ମାନେ ଆଉ ପାସେଞ୍ଜର୍ସ ଟିକେ ଜାଗା ହେଉନି, ଆମେ ଠିଆ ହେବୁ, ଏବେ ଆମେ ଯାଜପୁର ଯିବୁ, ତ 3 ଘଣ୍ଟା ମୁଁ କଣ୍ଟିନ୍ୟୁସଲି ଠିଆ ହେଇକି ଯିବ, ଟିକେ କଷ୍ଟ, ତ ଆଜ୍ଞା। କରୁଛନ୍ତି ଆପଣ? ଆମେ ଆଇକନିକ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆଲୋଚନା କରୁଥିଲେ। କିଛି ଷ୍ଟୁଡେଣ୍ଟ ଥିଲେ ଯେଉଁମାନଙ୍କ ସହିତ ଆଜି ରେଳମନ୍ତ୍ରୀ ଆଲୋଚନା କରିଛନ୍ତି, ଏବଂ ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି ଯେ ଜଣେ ମିନିଷ୍ଟର ଯେତେବେଳେ ନିଜେ ଆସିକି ଲୋକମାନଙ୍କର ସୁବିଧା ଅସୁବିଧା ବୁଝୁଛନ୍ତି, ତାଙ୍କ ବିଭାଗରେ ଆଉ କିଛି ଯଦି ଭଲ ହେବାର ଆବଶ୍ୟକତା ରହିଛି ସେଥିପାଇଁ ମଧ୍ୟ ପରାମର୍ଶ ନେଉଛନ୍ତି, ଏବଂ ଏହି ଷ୍ଟୁଡେଣ୍ଟମାନେ ଆଜି ରେଳମନ୍ତ୍ରୀଙ୍କୁ ମଧ୍ୟ ସଜେସନ୍ ଦେଇଛନ୍ତି ଯେ ପାସେଞ୍ଜର ଟ୍ରେନ୍ରେ ଆଉ କିଛି ବଗି ବଢ଼ାଯାଉ, ଯେଉଁଥିରେ କି ଯାହାଦ୍ୱାରା ଭିଡ଼ ନିୟନ୍ତ୍ରଣ କରାଯାଇପାରିବ। ମନ୍ତ୍ରୀ ମଧ୍ୟ ସେମାନେ ଛାତ୍ରୀମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ସେ ଏ ଦିଗରେ ଆଗକୁ କାମ କରିବେ। ଭୁବନେଶ୍ୱର କଟକରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ପ୍ରଦୀପ୍ତ ମହାପାତ୍ର ଅର୍ଗସ୍ କହୁଛନ୍ତି।